ଆପଣ ଭାବନ୍ତୁ, ଆପଣ ସାମ୍ବାଦିକତା କରୁଛନ୍ତି, ଆପଣ ଲୋକଙ୍କ ପାଇଁ ଲଢୁଛନ୍ତି, ଆପଣଙ୍କୁ ଏଠି ମାଡ଼ ମରାଯିବ, ଆସଲ୍ଟ କରାଯିବ, ବିଧା ଗୋଟା ଦିଆଯିବ, ହସଭାବାସରେ ଗାଳିଗୁଲଜ କରାଯିବ, ଗୋଟେ ବନ୍ଦ ରୁମ୍ କୋଠର ଭିତରେ ଗୋଟେ ଝିଅଟିକୁ ପୁରେଇକି ତାକୁ ମେଣ୍ଟାଲି ସେକ୍ସୁଆଲି ହାରାସ କରାଯିବ, ଇଏ କୋଉ ଭଳିଆ ନିୟମ କାନୁନ ଚାଲିଛି? ଇଏ କି ଅରାଜକତା ଚାଲିଛି? ଏଠି ଗୁଣ୍ଡାରାଜ ଚାଲିଛି, ମୁଁ ତୋତା କହିବି। ଏଠି ସରକାରଙ୍କର କିଛି ଆଇନ ନାହିଁ, ସରକାର ମୋ ସରକାର କହୁଛନ୍ତି, ମୁଁ ତ ସରକାରଙ୍କ ଉପରେ ପଚାରୁଛି, ଏଠି କାହା ସରକାର ଚାଲିଛି? ମଲ୍ ମାଲିକ ମାନେ ସରକାର ଚଲେଇବେ, ଏଠି ସିକ୍ୟୁରିଟି ଗାର୍ଡ ସରକାର ଚଲେଇବେ, ଏଠି ଗୁଣ୍ଡାରାଜ ମାନେ ଗୁଣ୍ଡାଗର୍ଦ୍ଦୀ ମାନେ ସରକାର ଚଲେଇବେ, ଆଉ ଆମେ ମାନେ କଣ କରିବୁ? ଏମିତି ମାଡ଼ ଖାଉଥିବୁ, ସରକାର ଦେଖୁଥିବେ, ଆଉ ତାପରେ କହୁଥିବେ ଆମ ତମ ପ୍ରତି ସମବେଦନା ଅଛି। ଇଏ କଣ କୁମ୍ଭୀର କଥା କହୁଛନ୍ତି ସରକାର? ନିଶ୍ଚିତ ରୂପରେ ଆମ ମାନଙ୍କର ସୁରକ୍ଷା ପାଇଁ ସରକାର ନିୟମ କାନୁନ ଆଣନ୍ତୁ, ଏବଂ ଯେଉଁମାନେ ଏଥିରେ ଜଣେ ଜଣେ ଦେଇଛନ୍ତି ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁମାନେ ବି ସରକାରୀ ନିୟମ ଭାଙ୍ଗୁଛନ୍ତି ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯିଏ ରହିଛନ୍ତି ମଲ୍ ମ୍ୟାନେଜର, ସେ କହିଲେ ଆଜ୍ଞା ମୋର ଭୁଲ ହେଇଯାଇଛି, ପ୍ରଥମେ ଆମକୁ ଗୋଇଠା ମାରିଲେ, ଆମକୁ ପିଧା ମାରିଲେ, ଆମକୁ ଗାଳିଗୁଲଜ କଲେ, ଆମକୁ ତଣ୍ଟି ଚିପିଲେ, ମୋ ଚୁଟି ଟାଣିଲେ, ମୋତେ ରୁମ୍ ଭିତରେ ପୁରେଇକି ଆସଲ୍ଟ କଲେ, ତାପରେ କହୁଛନ୍ତି ମୋର ଭୁଲ ହେଇଯାଇଛି। କୋଉ ଟାଇପ୍ର ଭୁଲ ଆଜ୍ଞା? କୋଉ ଟାଇପ୍ର ଭୁଲ? ଇଏ କାହା କାହାକୁ ପ୍ରଶ୍ନ ଦିଆଯାଉଛି? କିଏ ତାଙ୍କୁ ଘଣ୍ଟ ଘୋଡ଼ଉଛି? ଆମେ ତ ପ୍ରଶ୍ନ ପଚାରୁଛୁ ସରକାରଙ୍କୁ, କାହିଁକି ଏଭଳି ଭାବରେ ଚାଲିଛି ଗୁଣ୍ଡାଗର୍ଦ୍ଦୀ ଏବଂ ସରକାର ତାଙ୍କୁ ପ୍ରଶ୍ନ ଦେଉଛନ୍ତି?